ପ୍ରକାଶ ପାଇଛି ଯୁକ୍ତ ଦୁଇ ବାଣିଜ୍ୟ ଏବଂ ବିଜ୍ଞାନ ପରୀକ୍ଷା ଫଳ ଏବଂ ଏଥିରେ ମଧ୍ୟ ଅନେକ ଛାତ୍ରଛାତ୍ରୀଙ୍କର ମଧ୍ୟ ପରୀକ୍ଷା ଫଳ ସାମ୍ନାକୁ ଆସିଲା ପରେ ସେମାନେ ଖୁସିର ମାହୋଲ ତାଙ୍କ ଭିତରେ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଯେହେତୁ ଅଛୁ କଟକ କଲେଜ ଛକର ସରସ୍ୱତୀ ଇନଷ୍ଟିଚ୍ୟୁଟରେ, ଯେଉଁଠି ଯୁକ୍ତ ଦୁଇ ବାଣିଜ୍ୟରେ କିଛି ଛାତ୍ରମାନେ ବା ଛାତ୍ରୀମାନେ ଭଲ ପର୍ଫର୍ମାନ୍ସ ବା ତାଙ୍କର ରେଜଲ୍ଟ ମଧ୍ୟ ପ୍ରକାଶ ପାଇଛି, ସେମାନେ ମଧ୍ୟ ଖୁସି ଜାହିର କରୁଛନ୍ତି। ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା କେତେ ପରସେଣ୍ଟ ସେମାନେ ଆଣିଛନ୍ତି, ଭବିଷ୍ୟତରେ ସେମାନଙ୍କ ଲକ୍ଷ୍ୟ କ'ଣ, କେତେ ପରିଶ୍ରମ କରିକି ସେମାନେ ତାଙ୍କର ଏହି ମାର୍କ ଆଣିବା ପାଇଁ ସେମାନେ ଚେଷ୍ଟା ମଧ୍ୟ କରିଥିଲେ। ତା ସହିତ ତାଙ୍କର ଶିକ୍ଷକଙ୍କ ଅବଦାନ, ତାଙ୍କର ଅଭିଭାବକମାନେ କିପରି ଭାବରେ ତାଙ୍କ ପଛରେ ମଧ୍ୟ ଲାଗିଥିଲେ, ପିଲାଙ୍କୁ କେମିତି ଆଗକୁ ବଢ଼େଇବେ, ଯେହେତୁ ସେମାନଙ୍କର ଭବିଷ୍ୟତର ଯେଉଁ ପାହାଚ ସେମାନେ ଚଢ଼ିବେ ତାହା ହେଉଛି ଏହା ତାଙ୍କର ପ୍ରଥମ ରାସ୍ତା ମଧ୍ୟ ରହିଥିଲା। ଆମେ ଆଲୋଚନା କରିବା କିଛି ଛାତ୍ର ଅଛନ୍ତି ଯେଉଁମାନେ 90% ବା 91% ରଖିକି ସେମାନେ ମାର୍କ ବର୍ତ୍ତମାନ ରଖୁଛନ୍ତି। ଆମେ ଆଲୋଚନା କରିବା କେଉଁଠୁ ଆପଣ ପାଠ ପଢ଼ୁଥିଲେ ଏବଂ କେତେ ପରସେଣ୍ଟ ଆସିଛି? ସାର୍ ମୁଁ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲି, ମୋର 91.16% ଆସିଛି। କେମିତି ପାଠ ପଢ଼ୁଥିଲେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ କାହାକୁ ଅଧିକ ବେସିକ ମାନେ ଆପଣ ଫୋକସ୍ କରୁଥିଲେ? ସାର୍ ଫୋକସ୍ ତ ସବୁ ସବଜେକ୍ଟସ୍କୁ କରିବାକୁ ପଡ଼ୁଥିଲା, କମେନେ ସାର୍ ସିଲେବସ୍ 70% to 100% ହେଇଯାଇଥିଲା। ଆଉ ସାର୍ ବେସିକାଲି ମେନ୍ ହେଲା ମ୍ୟାଥ୍ସ, ଆକାଉଣ୍ଟସ୍, ଏଇସବୁ ସବଜେକ୍ଟସ୍ ଯେଉଁଟା ସ୍କୋରିଂ ହେଇପାରିବ ସେଇଟା ଫୋକସ୍ କରି ସ୍କୋର ଆଣିବାକୁ ଟ୍ରାଏ କରୁଛି। କମର୍ସ ଗୋଟେ ଟଫ୍ ସବଜେକ୍ଟ ରହିଛି, ଖାସ କରିକି ସେଥିରେ ଅଧିକ ମ୍ୟାଥମେଟିକ୍ସଠୁ ଆରମ୍ଭ କରିକି କଷ୍ଟିଂ, ଆକାଉଣ୍ଟିଂ, ବିଜନେସ୍, ମାନେ ପୁରା ଆପଣ ବାଣିଜ୍ୟ ଯେହେତୁ ରହିଛି, ସେ ବାଣିଜ୍ୟ ହିସାବରେ ଯେଉଁ ଯେତିକି ପାଠପଢ଼ା ରହିଛି ତାର ଭିତରେ ତାକୁ ପାଠ ପଢ଼ିବା, ଏତେ ମାର୍କ ମଧ୍ୟ ଆଣିବାର, ଯେଉଁ ଏତେ ମାର୍କ ମଧ୍ୟ ଆପଣ ଆଣିଛନ୍ତି, କିଭଳି ଭାବରେ ସଫଳ କେମିତି କଲେ? ସାର୍ ମୁଁ ବେଶୀ ପରିଶ୍ରମ କରିନି, ମିନିମମ୍ 4-5 ଘଣ୍ଟା ପାଠ ପଢ଼ିଛି। ଆଉ ଯେହେତୁ ସୁକେଶ ସାର୍ ପ୍ରପର୍ ଗାଇଡେନ୍ସ ଆଉ ବାପା ମାଆର ପରିଶ୍ରମ, ତାଙ୍କେ ଯେଉଁ କମ୍ପିଟେଟିଭ୍ ସରାଉଣ୍ଡିଂ ଆଉ ମାନେ ସରାଉଣ୍ଡିଂ ଏଜୁକେସନ୍ ପାଇଁ ପ୍ରୋଭାଇଡ଼ କରିଛନ୍ତି, ଆଉ ସେ ଟିଚର୍ମାନେ ବି ରେଗୁଲାରଲି ଆମ ଟେଷ୍ଟ କରୁଥିଲେ ଆଉ ସବୁ ଆମ ଡାଉଟ୍ସକୁ ଯେଉଁ ଟାଇମ୍ କହିବେ ସେଇ ଟାଇମ୍ରେ ରିସିଭ୍ କରିକି, କଲ୍ ରିସିଭ୍ କରିକି କ୍ଲିୟର୍ କରୁଥିଲେ। ଆଉ ସାର୍ ମୁଁ କ୍ଲାସ୍ ଲିସନିଂ କରୁଥିଲି ଆଉ ସେଇଟା ମୋତେ ବହୁତ ହେଲ୍ପଫୁଲ୍ କରିଛି। କ'ଣ ସବୁ ରଖିଛନ୍ତି ଭବିଷ୍ୟତର ଲକ୍ଷ୍ୟ, କ'ଣ ଫ୍ୟୁଚର୍ ସବୁ କରିବେ? ସାର୍ ଭବିଷ୍ୟତରେ ପ୍ରଫେସନାଲ୍ କୋର୍ସେସ୍ କରିବାର ଇଚ୍ଛା ଅଛି, ଚାର୍ଟେଡ୍ ଆକାଉଣ୍ଟାଣ୍ଟ ହେବା ପାଇଁ ଟ୍ରାଏ କରିବି। କାହିଁକି ନା ବାଣିଜ୍ୟରେ ଆପଣମାନେ ଜାଣିଥିବେ ଯେଉଁ ଛାତ୍ରଛାତ୍ରୀମାନେ ପାସ୍ କରିଥିବେ ସେମାନେ ସଦାବେଳେ ଚାର୍ଟେଡ୍ ଆକାଉଣ୍ଟ ହେବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଥାନ୍ତି। ଏବଂ ଆମେ ଆହୁରି କିଛି ଛାତ୍ର ଅଛନ୍ତି, କେତେ ପରସେଣ୍ଟ ଆଣିଛନ୍ତି? 90.5% ଅଛି। କେଉଁ କଲେଜରେ ପଢ଼ୁଥିଲେ? ରେଭେନ୍ସା କଲେଜ। କେତେ ଘଣ୍ଟା ପରିଶ୍ରମ କରିଥିଲେ ଆପଣ? 7-8 ଘଣ୍ଟା। ଯେତିକି ମାର୍କ ଆପଣଙ୍କୁ ମିଳିଛି ଖୁସି ଅଛନ୍ତି ନା ଆହୁରି ମାର୍କ ମଧ୍ୟ ଆସିବାର ଆଶା ଥିଲା ଆପଣଙ୍କ? ହଁ ଅଳ୍ପ ଟିକେ କମିଛି କିନ୍ତୁ ତଥାପି ଠିକ୍ ଅଛି, କିଛି ଅସୁବିଧା ନାହିଁ। କ'ଣ ସବୁ ଭବିଷ୍ୟତ ଲକ୍ଷ୍ୟ ରଖିଛନ୍ତି କରିବା ପାଇଁ? ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଯେହେତୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଯେହେତୁ କମର୍ସ ଷ୍ଟୁଡେଣ୍ଟ ବା ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କର ଗୋଟେ ସଦାବେଳେ ସବୁଠୁ ପ୍ରଥମ ଆନ୍ସର୍ ଥାଏ କି ଆମେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ଏଇଟା କେତେ ଆପଣଙ୍କୁ ଲାଗୁଛି ସେ ରାସ୍ତାଟା ଯେତେବେଳେ ଅତିକ୍ରମ କରିବେ କେତେ ପରିଶ୍ରମ କରିବାକୁ ପଡ଼ିବ ଭାବୁଛନ୍ତି ଆପଣ? ହଁ ଚାର୍ଟାର୍ଡ ଆକାଉଣ୍ଟ କୋର୍ସ ପାଇଁ ଅତିକମ୍ରେ 4-5 ବର୍ଷ ସମୟ ଲାଗିବ, ଯେହେତୁ ଗୋଟେ ପ୍ରଫେସନାଲ୍ କୋର୍ସ 4-5 ବର୍ଷ ସମୟ ଲାଗିବ, ତା ପଛରେ ହାର୍ଡୱାର୍କ ବି ଲାଗିବ। ବର୍ତ୍ତମାନ ହାର୍ଡୱାର୍କ ଆପଣ ଯେତିକି କରିଥିଲେ କାହା କାହାର ସବୁ ସହଯୋଗ ଆପଣ ଲୋଡ଼ିଥିଲେ ଏବଂ ଆଜି ଏତେ ପରସେଣ୍ଟ ମଧ୍ୟ ମାର୍କ ମଧ୍ୟ ଆଣିଛନ୍ତି ଆପଣ? 90% ସମସ୍ତଙ୍କ ସହଯୋଗ, ଖାସ କରି ସୁକେଶ ସାର୍ଙ୍କ ସହଯୋଗ, ତାପରେ ଘରର ବାପା ମାଆଙ୍କ ସହଯୋଗ, ସମସ୍ତଙ୍କ ସହଯୋଗରେ ଏହା ଫଳ ଆସିଛି। ଆପଣ କେଉଁଠି ପଢ଼ୁଥିଲେ? ରେଭେନ୍ସା କଲେଜରେ ପଢ଼ୁଥିଲେ। ମାର୍କ ଆଣିଛନ୍ତି? 87% ରହିଛି। କ'ଣ ଲକ୍ଷ୍ୟ ରଖିଛନ୍ତି କରିବା ପାଇଁ? ଆଗକୁ ବିକମ୍ ଫିକମ୍ କରି ଭଲ ପାଠ ପଢି ଗୋଟେ ଜବ୍ ଅପ୍ କରିବାର ଇଚ୍ଛା ଅଛି। ମାନେ କେଉଁ ଲାଇନ୍ରେ ଆପଣ ବେସିକାଲି ଫୋକସ୍ କରିବେ? ବିଜନେସ୍ ଲାଇନ୍ରେ ଯାଇକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଫେସନାଲ୍ କୋର୍ସ କରିବାର ଅଛି। କେଉଁ ସବଜେକ୍ଟ ଆପଣଙ୍କ ଫେଭରେଟ୍ ଥିଲା? ଆକାଉଣ୍ଟିଂ, କଷ୍ଟିଂ ବହୁତ। କେଉଁଟାକୁ ଅଧିକ ଫୋକସ୍ କରିକି ପାଠ ପଢ଼ୁଥିଲେ ଏବଂ ଚାହୁଁଥିଲେ ଯେତିକି ମାର୍କ ଆସିବ କଥା ସେତିକି ଆସିନି ଆସିନି? ମ୍ୟାଥମେଟିକ୍ସରେ ଟିକେ ଅଧିକ ଫୋକସ୍ କରି ପାଠ ପଢ଼ୁଥିଲି କିନ୍ତୁ ଅଧିକ ମାର୍କ ଆସିପାରିଲାନି। ଯେତିକି ମାର୍କ ପାଇଛନ୍ତି ସନ୍ତୁଷ୍ଟ ଅଛନ୍ତି? ସନ୍ତୁଷ୍ଟ ଅଛି। ପିଲାମାନେ ସନ୍ତୁଷ୍ଟ ମଧ୍ୟ ଅଛନ୍ତି, ତାଙ୍କର ଭବିଷ୍ୟତରେ ସେମାନେ କ'ଣ କରିବେ ତାହା ମଧ୍ୟ ସେମାନେ ଆମ ସାମ୍ନାରେ କହିଛନ୍ତି। ତାଙ୍କ ଶିକ୍ଷକ ଅଛନ୍ତି ଯିଏ ସେମାନଙ୍କୁ ଶିକ୍ଷାଦାନ କରୁଥିଲେ, ସେମାନଙ୍କୁ ଦିନ ରାତି ଏକ କରିକି ସେମାନଙ୍କୁ ପାଠ ମଧ୍ୟ ପଢ଼ୁଥିଲେ। ସୁକେଶ ସାର୍ ଆପଣଙ୍କୁ ସ୍ୱାଗତ କରୁଛୁ ଅର୍ଗସ୍ ନ୍ୟୁଜ୍କୁ। ଯେହେତୁ ଯାହା ପିଲାମାନଙ୍କ ମୁହଁରେ ଯାହା ଆମେ ଶୁଣିଲୁ ଯେ ଯେଉଁମାନେ 91% କି 90% ରହୁଛନ୍ତି କି 85%ରୁ ଉର୍ଦ୍ଧ୍ୱ ମଧ୍ୟ ରଖୁଛନ୍ତି ଅନେକ ପିଲା, କେତେ ସନ୍ତୁଷ୍ଟ ଆପଣ ଅଛନ୍ତି ମାର୍କ ନେଇ? ମାର୍କ ନେଇ ସାଟିସ୍ଫାଏଡ଼୍ ଅଛୁ, ଆଶା ହିସାବରେ ଟିକେ କମିଯାଇଛି, ଆହୁରି ଭଲ ହେଇପାରିଥାନ୍ତା। ଠିକ୍ ଅଛି, ଯାହା ହେଇଛି ଭଲ ଅଛି। ଆମେ ଖବର ପାଇଥିଲୁ ଯେହେତୁ ପୂର୍ବରୁ ବା ଗତ ବର୍ଷ ଯଦି ଦେଖିବେ ଆପଣ ଯୋଉ ମାର୍କ କମିଛି, ଏଥର କିନ୍ତୁ ପୁରୁଣା ପାଟର୍ନରେ ପୁଣିଥରେ ମଧ୍ୟ ପରୀକ୍ଷା ଯିବ, 100% ପିଲାମାନେ ପରୀକ୍ଷା ଦେଇଛନ୍ତି 100% ଆନ୍ସର, ତ ଏଇଟା କେମିତି ଆପଣଙ୍କ ପାଖରେ ପ୍ରିପାରେସନ୍ କରିବା ପାଇଁ ଆପଣ କେମିତି ପିଲାଙ୍କୁ ପ୍ରିପାରେସନ୍ କରୁଥିଲେ ଏବଂ କେତେ ଘଣ୍ଟା ସେମାନେ ଟାସ୍କ ଦେଉଥିଲେ ସବୁ ପାଠ ପଢିବା ପାଇଁ? ଆଜ୍ଞା, ପ୍ରିଭିୟସ୍ ଇୟର୍ ପିଲାଙ୍କ ଅପେକ୍ଷା ସିଲାବସ୍ ଅପେକ୍ଷା ଏଇ ବର୍ଷ ଟିକେ ପିଲାଙ୍କ ପାଇଁ କଷ୍ଟ ହେଇଯାଇଛି, ବିକଜ୍ ଫୁଲ୍ ସିଲାବସ୍ ହେଇଗଲା, ତାପରେ କୋଶ୍ଚିନ୍ ପ୍ୟାଟର୍ନ ବି ପୁରୁଣା ପ୍ୟାଟର୍ନ ହେଲା, ସେଥିପାଇଁ ପିଲାଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିଲା। ଆମେ ବି ବହୁତ ଏଫର୍ଟ ଦେଇଛୁ, ଲାଷ୍ଟ 3 ମନ୍ଥସ୍ ଆମେ 3-4 ଘଣ୍ଟା ଏଇଠି ପିଲାଙ୍କୁ ବସେଇକିରି ତାଙ୍କର ଡାଉଟ୍ କ୍ଲିୟରିଂ କରିବା, VST କରିବା, ଏସବୁ କରୁଥିଲୁ। ମୁଁ ନୁହଁ, ଆମ ଟିଚର୍ ଯେ ଟୋଟାଲ୍ ଗ୍ରୁପ୍ ସମସ୍ତେ ସବୁ ଟିଚର୍ମାନେ ବହୁତ ଏଫର୍ଟ ଦେଇଥିଲେ।
ଇନଷ୍ଟିଚ୍ୟୁଟ୍ରେ ଯେହେତୁ ଆମେ ପ୍ରତି ବର୍ଷ ଦେଖୁଛୁ କମର୍ସ ପିଲାମାନେ ଯେତେବେଳେ ଭଲ ଭଲ ପରଫର୍ମାନ୍ସ କରନ୍ତି ବିଭିନ୍ନ କ୍ଷେତ୍ରରେ ସେମାନେ ଯାଇକି ତାଙ୍କର ବର୍ତ୍ତମାନ ଚାକିରି ମଧ୍ୟ ଅନେକ ପିଲା କରୁଛନ୍ତି, ତ ଏହାର ଭିତରେ କେତେ ସନ୍ତୁଷ୍ଟ ଲାଗେ ଆପଣଙ୍କୁ ଯେହେତୁ ଶିକ୍ଷାଦାନ, କାହିଁକିନା ଶିକ୍ଷକଙ୍କର ଯେଉଁ ଶିକ୍ଷାଦାନର ମୂଲ୍ୟ ମଧ୍ୟ କେହି ଦେଇପାରିବେନି, କିନ୍ତୁ ଆପଣ ଯେଉଁ ଦିନରାତି ଏ କରିକି ପିଲାଙ୍କ ପାଠ ପଢ଼ାଉଛନ୍ତି ତାହା କେତେ ଆପଣଙ୍କୁ ସନ୍ତୁଷ୍ଟ ଦେଉଛି? ହଁ, ମୁଁ କମ୍ପାନୀ ସେକ୍ରେଟେରୀ ସାରିଲା ପରେ ଜବ୍ କରିବାକୁ ଚାହିଁଥିଲେ କରିପାରିଥାନ୍ତି, କିନ୍ତୁ ମୋତେ ପାଠ ପଢ଼ିବାକୁ ଭଲ ଲାଗେ, ସେଥିଲାଗି ମୁଁ ଏଇ କୋଚିଂ ଲାଇନ୍କୁ ଆସିଛି। ଟିଚର୍ ବି ହେଇପାରିଥାନ୍ତି କେଉଁଠି, କିନ୍ତୁ ପଇସା ବି ଦରକାର, ସେଥିଲାଗି ଆଜ୍ଞା ପଢ଼ିବା ସହିତ ପଢ଼ିବା ମୋର ପ୍ୟାସନ୍, ତା ସହିତ ଇନକମ୍ ବି ହେଉଛି, ଖୁସି ଅଛି। ପିଲାମାନଙ୍କର ଯେଉଁ ମାର୍କ ବର୍ତ୍ତମାନ ଯେତିକି ଆସିଛି, ଯାହା ପିଲାମାନେ କହୁଛନ୍ତି ଆମେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବୁ କି ଅନ୍ୟ ଅନ୍ୟ ପ୍ରଫେସନ୍ ବା କମର୍ସ ଲାଇନ୍ର ପ୍ରଫେସନ୍ ବା ପରଫର୍ମାନ୍ସ ବା ଯେଉଁ ତାଙ୍କର ପ୍ରଫେସନାଲ୍ ସବୁ ଅଛି ବିଭିନ୍ନ କୋର୍ସ କରିବେ ବା ଚାକିରି ସେମାନେ କରିବେ, ତ ଏହାରି ଭିତରେ ଆପଣ କ'ଣ କହିବେ ଯେଉଁ ଆଗାମୀ ସମୟରେ ଯେଉଁ ଛାତ୍ରଛାତ୍ରୀମାନେ ଆସିବେ ଏବଂ ଯେଉଁମାନେ ବାଣିଜ୍ୟ କ୍ଷେତ୍ରରେ ପାଠ ପଢ଼ିବା ପାଇଁ ଚାହିଁବେ ସେମାନେ କ'ଣ କହିବେ? ପ୍ରଥମ କଥା, ଯେଉଁମାନେ କମର୍ସ ଚୁଜ୍ କରୁଛନ୍ତି ତ ମେନ୍ଲି ସିଏ ସିଏ ସିଏମ୍ଏ ସେଇ କୋର୍ସ ଉପରେ ଫୋକସ୍ କରିବା ଦରକାର, ଆଇଦର MBA, ତ ସେଇ ହିସାବରେ ତାଙ୍କ ଷ୍ଟାଣ୍ଡାର୍ଡ଼ ନେଇକି କିଏ କେଉଁ ପିଲା ପାରିବେ, ସମସ୍ତେ ସବୁ ପାଠ ପାରିବେନି, ଯେଉଁମାନଙ୍କର ଆକାଉଣ୍ଟସ୍ ଭଲ ହେଉଛି ସେମାନଙ୍କୁ ମୁଁ ସିଏ ପାଇଁ ସଜେଷ୍ଟ କରିବି, ଯେଉଁମାନଙ୍କର ଥିଓରି ଭଲ ହେଉଛି ସେମାନଙ୍କୁ କମ୍ପାନୀ ସେକ୍ରେଟେରୀ ପାଇଁ ସଜେଷ୍ଟ କରିବି, ପିଲାଙ୍କର ଷ୍ଟାଣ୍ଡାର୍ଡ଼ ଦେଖି କିଏ କେଉଁଟା ପାରିବ ସେଇ ହିସାବରେ ଆମେ ସଜେଷ୍ଟ କରୁ ପିଲାଙ୍କୁ। ପିଲାମାନେ କେମିତିଆ ସେମାନେ ଭବିଷ୍ୟ ଗଢ଼ିବେ ତାହା ମଧ୍ୟ ସେମାନଙ୍କୁ ବାର୍ତ୍ତା ଦିଅନ୍ତି ଶିକ୍ଷକ, ଏବଂ ତା ସହିତ ଯେଉଁ ପିଲାମାନଙ୍କର ଯେଉଁ ସେମାନେ ମାର୍କ ସେମାନେ ବର୍ତ୍ତମାନ ଆଣିଛନ୍ତି ସେମାନେ ତାଙ୍କର ଲକ୍ଷ୍ୟ କଥା ମଧ୍ୟ କଲେ ଯେ ଭବିଷ୍ୟରେ ସେମାନେ କ'ଣ କରିବେ ଏବଂ କିପରି ଭାବରେ ତାଙ୍କର ଯେଉଁ ପରିଶ୍ରମ ସେମାନେ କରିଥିଲେ ସେ ପରିଶ୍ରମ ସେମାନେ ଫଳ ବର୍ତ୍ତମାନ ପାଇଛନ୍ତି, ଏବଂ ଆହୁରି ମଧ୍ୟ ସେମାନେ ପରିଶ୍ରମ କରିବେ ଯେ କିପରି ଭାବରେ ତାଙ୍କର ଭବିଷ୍ୟ ମଧ୍ୟ ଉଜ୍ଜଳ ହେବ, ଏବଂ ସେଥିପାଇଁ ତାଙ୍କର ଶିକ୍ଷକ ସେ ମଧ୍ୟ ସେମାନଙ୍କୁ ମଧ୍ୟ ଆହୁରି ଉତ୍ସାହିତ ମଧ୍ୟ କରୁଛନ୍ତି, ଏବଂ ପିଲାମାନେ ଆଗକୁ ମଧ୍ୟ କିପରି ଆସିବେ ନିଜ ଭବିଷ୍ୟକୁ ମଧ୍ୟ ଉଜ୍ଜଳ କରିବା ପାଇଁ ସେମାନେ ସମସ୍ତଙ୍କର ସହଯୋଗ ମଧ୍ୟ ଯୋଡ଼ିକି ପାଠ ପଢ଼ିବେ ତାହା ହିଁ ସମସ୍ତେ କାମନା କରୁଛନ୍ତି। କଟକରୁ କ୍ୟାମେରା ପର୍ସନ୍ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନ, ଅର୍ଗସ୍ ନ୍ୟୁଜ୍।